ଓଡ଼ିଶାର ପାଞ୍ଚ ଜଣ ଅଗ୍ରଣୀ ଚଳଚ୍ଚିତ୍ର ପ୍ରଯୋଜକମାନଙ୍କୁ ନେଇ ପ୍ରଥମ କରି ଷ୍ଟାର ଫିଲ୍ମ ଆୱାର୍ଡ 2019 ଭୁବନେଶ୍ୱର ଉତ୍କଳମଣ୍ଡଳଠାରେ ଫେବୃଆରୀ ମାସ 9 ତାରିଖ 2020 ସନ୍ଧ୍ୟାରେ ଏକ ବର୍ଣ୍ଣାଢ଼ ପରିବେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। 2019 ବର୍ଷର ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସମୂହକୁ ନେଇ 25ଟି ବିଭାଗରେ ଶ୍ରେଷ୍ଠତ୍ୱ ଅଭିନେତା ଅଭିନେତ୍ରୀ ଚଳଚ୍ଚିତ୍ର ପ୍ରଯୋଜକ ନିର୍ଦ୍ଦେଶକ ଟେକ୍ନିସିଆନମାନଙ୍କୁ ପୁରସ୍କୃତ କରାଯିବ। ଷ୍ଟାର ଫିଲ୍ମ ଆୱାର୍ଡ ଏଇ ସମସ୍ତଙ୍କ ମନରେ ଅଛି ଯେ ମୁଁ ଜଣେ ଷ୍ଟାର ମିନ୍ସ ଖାଲି ହିରୋ ଖାଲି ଷ୍ଟାର ନୁହଁ। ଟେକ୍ନିସିଆନ୍ଠୁ ଲଗେଇକି ମିଡ଼ିଆ ଭାଇଠୁ ଲଗେଇକି ପ୍ରଯୋଜକ ଲଗେଇକି ଡାଇରେକ୍ଟର ଲଗେଇକି ସମସ୍ତେ ବି ଗୋଟେ ଗୋଟେ ଷ୍ଟାର। ତାଙ୍କୁ ଆମେ ଖୋଜିକି ଜେନୁଇନ୍ ଆୱାର୍ଡ ଦେବୁ ଆମର ଚିନ୍ତାଧାରା। ଆମେ 4-5 ଭାଇ ମିଶିକି ପ୍ରଯୋଜକ ଗୋଟେ ଚିନ୍ତା କଲୁ ଯେ ଆମେ ଗୋଟେ ଷ୍ଟାରକୁ ଖୋଜିକି ଆୱାର୍ଡ ଦେବା, ଯେଉଁ ଷ୍ଟାରକୁ ଲୋକମାନେ ଭୁଲି ଯାଇଛନ୍ତି, ଯେଉଁ ଷ୍ଟାରକୁ ଲୋକମାନେ ପଚାରୁନାହାନ୍ତି, ସେ ଷ୍ଟାରକୁ ଆମେ ଖୋଲିବା। ସେ ଓଡ଼ିଶାବାସୀଙ୍କୁ କିଛି ମନୋରଞ୍ଜନ ଦେଇଛନ୍ତି, ହୁଏତ ପରଦା ପଛରେ କିଛି ତ ପରଦା ଆଗରେ। ଆମେ ପରଦା ଆଗରେ ଲୋକଙ୍କୁ ଦେଖିପାରୁଛେ, ତାଙ୍କୁ ଆମେ ଆୱାର୍ଡ ଦେଇଦେଉଛେ, କିନ୍ତୁ କିଛି ପରଦା ପଛରେ କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ଆମେ ଖୋଜୁନେ କି ଦେଖୁନେ କି ଦେଉନେ କି ତାଙ୍କ ବିଷୟରେ ଭାବୁନେ, କିନ୍ତୁ ତାଙ୍କର ବେଶୀ ଅବଦାନ ପରଦା ପଛ ଲୋକଙ୍କର ବେଶୀ ଅବଦାନ, ପରଦା ଆଗ ଲୋକଙ୍କଠାରୁ ପରଦା ପଛ ଲୋକଙ୍କର ବେଶୀ ଅବଦାନ। ସେଥିପାଇଁ ଆମେ ଷ୍ଟାର ଆୱାର୍ଡ ଗୋଟେ କରୁଛୁ, ଷ୍ଟାରଙ୍କୁ ଖୋଜୁଛୁ। ପରଦା ଆଗ ଲୋକଙ୍କୁ ଦିଆଯିବ, ପରଦା ପଛ ଲୋକଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ, କିନ୍ତୁ ଆମେ ଗୋଟେ ପ୍ରୟାସ ନୂଆ ପ୍ରୟାସ ଗୋଟେ ଖୋଜିଛୁ ଯେ ଯେଉଁ ଯେଉଁ ଲୋକମାନଙ୍କୁ ଜେନୁଇନ୍ ଯେଉଁ ଲୋକଙ୍କୁ ଆମେ ଖୋଜିକି ଆପଣଙ୍କୁ ଲାଗିବ ଏ ଲୋକଟା ଠିକ୍ ଆୱାର୍ଡ଼ଟା ନେଇଛି। ଏଇଟା ପ୍ରଚେଷ୍ଟା ହେଉଛି କ'ଣ, ଏଇଟା ପ୍ରଯୋଜକମାନେ କରୁଛନ୍ତି ସବୁବେଳେ। ଆପଣ ଜାଣିଥିବେ ଜଣେ ପ୍ରଯୋଜକ ସିଏ ହେଉଛି ପ୍ରକୃତରେ ଷ୍ଟାର, କିନ୍ତୁ ତାଙ୍କୁ କିଛି ଜାଣନ୍ତି ନାହିଁ, ସେ ସବୁବେଳେ ପଛରେ ଲୁଚିକି ରୁହନ୍ତି। ସିନେମା ସରିଯାଏ, କଳାକାରମାନେ ହିଟ୍ ହେଇଯାଆନ୍ତି, ଯିଏ ଗୀତ ଗାଆନ୍ତି ହିଟ୍ ହେଇଯାଆନ୍ତି, ସମସ୍ତେ ହିଟ୍ ହେଇଯାଆନ୍ତି, କିନ୍ତୁ ସିଏ ଫ୍ଲପ୍ ହେଇକି ପଡ଼ିଥାଏ। ତେଣୁ ଏମିତି କେତେ ଜଣ ପୁରୁଣା ନୂଆ ପ୍ରଯୋଜକମାନେ ମିଶିକିରି ମିଳିତ ଭାବରେ ସେମାନେ ଏକାଠି ହେଲେ, କହିଲେ ଗୋଟେ ଷ୍ଟାର ଆୱାର୍ଡ କରିବା। କାହିଁକି ନା ଆମେ ତ ଷ୍ଟାର, ଏବଂ ଆମେ ମଧ୍ୟ ଯେଉଁମାନେ ଲୁକାୟିତ ଷ୍ଟାର ଅଛନ୍ତି, ଯେଉଁମାନେ ଲୁଚିକି ରହିଛନ୍ତି, ଯାହାଙ୍କୁ ରାଜ୍ୟ ତଥା ଅନ୍ୟ ଆୱାର୍ଡ଼ ଏମାନେ ତାଙ୍କୁ ଅଣଦେଖା କରୁଛନ୍ତି, ତେଣୁ ଆମେ ସେମିତି ଜିନିଷକୁ ଖୋଜିକି ଆଣିବା। ତେଣୁ ଏଇ ଯେଉଁ ବିଚାରଧାରାଟି ନେଇକିରି ସେ ଷ୍ଟାର ଆୱାର୍ଡ଼ଟି ତା'ର ମୂଳ ଲକ୍ଷ୍ୟଟି ରହିଲା। ତେଣୁ ଷ୍ଟାର ଆୱାର୍ଡ଼ର ଆମର ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ହେଉଛି ଆମେ ଖୋଜିକି ଆଣିବା। ଆପଣମାନେ ଦେଖିବେ ଆମେ ଖୋଜିକି ଆଣି କାହାକୁ କାହାକୁ ଦେଉଛି, ଆପଣମାନେ ସେଦିନ ଆମକୁ ପଚାରିବେ ଆଜ୍ଞା ଭଲ କଲେ। ଆୱାର୍ଡ଼ 9 ଫେବୃଆରୀ 2020 ହେବାକୁ ଯାଉଛି, ଏବଂ ଏଇଟା ଗୋଟେ ମୋ ପାଇଁ ଭାରି ଭଲ ଖବର ଯେ ମୁଁ ଆସି ଆଜି ତାଙ୍କର ଏଇଟା ଇନାଗୁରେଟ୍ କଲି। ସବୁଠୁ ଭଲ କଥା ହେଉଛି ଯେ ଆପଣମାନେ ଜାଣିଛନ୍ତି ଯେ ଷ୍ଟାର୍ସ ଆର୍ ନଟ୍ ବର୍ନ, ଦେ ଆର୍ ମେଡ଼୍ ୱିଥ୍ ଦେୟାର ଏଫର୍ଟ୍ସ, ଦେୟାର ସିନେମାଟିକ୍ ବ୍ରିଲିଆନ୍ସ, ଦେୟାର ସିନେମାଟିକ୍ କ୍ରିଏଟିଭିଟି ଆଣ୍ଡ କ୍ରେଡେନ୍ସିଆଲ୍ସ। ତେଣୁ ଓଡ଼ିଶାରେ ଯେଉଁମାନେ ଆମର ଏଷ୍ଟାବ୍ଲିଶ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ବହୁ ବର୍ଷ ହେଲା ଆମର କଲଚରାଲ ଏଣ୍ଟାୟାର କଲଚରାଲ ମିଲିୟୁକୁ ସେମାନେ ଏନ୍ରିଚ୍ କରିଛନ୍ତି, ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ 4 ଜଣଙ୍କୁ ଲାଇଫ୍ ଟାଇମ୍ ଆୱାର୍ଡ଼ ଦିଆଯିବ ଡିଫରେଣ୍ଟ ସେଗମେଣ୍ଟରେ। ସେଟା ଗୋଟେ ବହୁତ ଭଲ ଖବର ଆମର ସବୁ ଆର୍ଟିଷ୍ଟମାନଙ୍କ ଗୋଟେ ବହୁତ ଭଲ ଖବର। ଏବଂ ଆମେ ଦେଖୁ ଯେ ଯେତେବେଳେ ଆର୍ଟିଷ୍ଟ ଗୋଟେ କାମ କରେ, ଯଦି ରେକଗ୍ନିସନ୍ ନ ମିଳେ, ଆପ୍ରିସିଏସନ୍ ନ ମିଳେ, ସେ ମୋଟିଭେଟ୍ ହେବନି। ତେଣୁ ଯେତେ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଏଠି ଆୱାର୍ଡ଼ ରଖାଯାଇଛି। ତେଣୁ ଏଠି ଯେଉଁ ପ୍ରଡ୍ୟୁସର୍ମାନେ ମିଶିକି 5 ଜଣ ପ୍ରଡ୍ୟୁସର୍ ମିଶିକି କାମ କରୁଛନ୍ତି, ମୁଁ ଭାବୁଛି ଡେଫିନେଟ୍ଲି ଏଇଟା ଗୋଟେ ମାଇଲଷ୍ଟୋନ୍ ହେବ। ନାଇଁ ଆମେ ଏଇଟା ଗୋଟେ ଆମେ 5 ଜଣ ପ୍ରଡ୍ୟୁସର୍ ଏକାଠି ହେଇଛୁ, ଏଇଥିପାଇଁ ଗୋଟେ ଫେୟାର୍ ଇଏରେ କରିବା ପାଇଁ ଚାହୁଁଛୁ, ଜେନୁଇନ୍ ଦେବା ପାଇଁ। ବହୁତ ଲୋକ ଅଛନ୍ତି, ଆମେ ଆଧିରେ 4 ଜଣ ଦେଉଛୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆଉ ଗୋଟେ 4 ଜଣ ଦେଉଛୁ, 4ଟା ସେଗମେଣ୍ଟରୁ ଦେଉଛୁ, କମେଡ଼ିରେ ଦେଉଛୁ, ଡାଇରେକ୍ଟରରେ ଦେଉଛୁ, ଆଉ ସଙ୍ଗୀତକାର ହିସାବରେ ଦେଉଛୁ, ଏମିତି 4ଟା ସେଗମେଣ୍ଟରେ ବି ଦେଉଛୁ। ଯେଉଁମାନେ ଦୀର୍ଘ ପ୍ରାୟ 40 ବର୍ଷ ହେଲା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ତାଙ୍କୁ କେହି ଜାଣୁନାହାନ୍ତି। ଆମର ପ୍ରଥମ ମୋଟ ହେଉଛି ସେମାନଙ୍କୁ ଇଏ କରିବା ପାଇଁ, ସେମାନଙ୍କ ଜୀବନ ଇଏ ସରି ଆସିଲାଣି, ତା ପୂର୍ବରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ଆମର ପ୍ରଥମ ପ୍ରୟାସ ରହିଛି। ତା'ପରେ ଦ୍ୱିତୀୟ ଇଏ ହେଉଛି ଜେନୁଇନ୍ ହେବା ଦରକାର। ଆପଣ ଭାବୁଛ ଯେ ଆମେ ପ୍ରଡ୍ୟୁସର୍ମାନେ ଆମେ କରୁଛୁ ମାନେ ଆମେ ଫିଲ୍ମ ଆମେ ବି ଫିଲ୍ମ କରୁଛୁ, ସେମିତି କିଛି ନାହିଁ। ଜେନୁଇନ୍ ଯିଏ ପାଇବା ପାଇଁ ଇଏ, ସେଇମାନଙ୍କୁ ହିଁ ଆମେ ଦେବୁ। ଏଇ ହିସାବରେ ଆମେ ଏଇଟା ଏ ବର୍ଷ ଆରମ୍ଭ କରିଛୁ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ଏଇଟା ଭାବନ୍ତୁନି ଯେ ଏଇଟା ଏ ବର୍ଷ ହେଇକରି ଆର ବର୍ଷକୁ ରହିଯିବ, କାହିଁକି ନା ଏମିତି ହେଇଥିଲା କିଛି ପ୍ରଡ୍ୟୁସର୍ ଆସୋସିଏସନ୍ ଇଏରୁ ହେଇଥିଲା, ଯେଉଁଟାକି ଗୋଟେ ବର୍ଷ 2017 ହେଇକରି ବି ବନ୍ଦ ହେଇଯାଇଥିଲା, ଆମେ ବି ସେଥିରେ ସବୁ ଥିଲୁ।
ସେଥିପାଇଁ ଟିକେ ଅଛି ଆମ ଭିତରେ ଯେଉଁ ପ୍ରଡ୍ୟୁସର୍ ଆସୋସିଏସନ୍ ଇଏ ଭିତରେ ଟିକେ ରହିଛି, ଯାହାଫଳରେ କି ଆମେ ସେଇଟାକୁ ଇଏ କରି ଆମେ ପାଞ୍ଚ ଜଣ ଏଇଟା ଆମ ସ୍ୱତନ୍ତ୍ର ଭାବରେ କରିଛୁ। ଆମେ ଆଶା ଅଛି ଆମେ ଏଇଟାକୁ ବହୁତ ଦିନ କଣ୍ଟିନ୍ୟୁ କରିବୁ। ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଜୀବନବ୍ୟାପୀ ସାଧନ ପାଇଁ ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶାରେ ପୁରସ୍କାର ପରମ୍ପରାରେ ସ୍ୱଚ୍ଛତା ପାଇଁ ଏହି ଅଗ୍ରଣୀ ପ୍ରଯୋଜକମାନେ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବା ପ୍ରୟାସ କରିଛନ୍ତି। ପ୍ରଥମ ଥର ଲାଗି ନୁହେଁ, ଏହା ପ୍ରତିବର୍ଷ ପ୍ରଦାନ କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।